ନମସ୍କାର, ମୁଁ କଞ୍ଚନ। ଆଉ ଆଜି ମୁଁ ଶିଖେଇବି ଚିଲି ଭେଣ୍ଡି। ପ୍ରଥମେ ଆମେ ଗୋଟେ କଢ଼େଇରେ ଭେଣ୍ଡିକୁ ଭାଜି ନେବା, ଲୁଣ ପକେଇବା, ଆଉ ଅପଡ଼ିକି ହଳଦୀ। ଭାଜି ସାରିକି ୟାକୁ ଏବେ ସାଇଡ଼୍ରେ ରଖିଦେବା। ଲଙ୍କା ଆଉ ପିଆଜକୁ ଭାଜିବା, ୟାକୁ ଆମେ ହାଇ ଫ୍ଲେମ୍ରେ ଭାଜିବା। ଏବେ ପକେଇବା କ୍ୟାପ୍ସିକମ୍, ଏବେ ଆମେ ପକେଇବା ଲୁଣ ସ୍ୱାଦ ଅନୁସାରେ, ଆଉ ତାପରେ ଅଦା ରସୁଣକୁ ଚୁନା ଚୁନା କାଟିକି ଏଥିରେ ମିଶେଇବା। ଏବେ ଏଥିରେ ମିଶେଇଦେବା ଆମ ଭଜା ହେଇଥିବା ଭେଣ୍ଡି। ଏବେ ଆମେ ଏଥିରେ ଆଡ଼୍ କରିବା ଟମାଟୋ ସସ୍ ଆଉ ଅଳ୍ପ ଟିକେ ସୋୟା ସସ୍, ଆଉ ଭଲକି ୟାକୁ ଏବେ ମିକ୍ସ କରିଦେବା। ଆମ ଗରମା ଗରମ ଚିଲି ଭେଣ୍ଡି, ୟାକୁ ରୁଟି ସାଙ୍ଗରେ କି ଭାତ ସାଙ୍ଗରେ ଖାଆନ୍ତୁ, ଆଉ ମଜା ନିଅନ୍ତୁ।